ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ବାହାରିଥିଲା ବିଜୁ ସ୍ୱାସ୍ଥ୍ୟ ଯୋଜନା ସଚେତନତା ରଥ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କି କି ସୁବିଧା ସାଧାରଣ ଜନତା ପାଇପାରିବେ ତାହା ସଚେତନତା କରିବା ପାଇଁ ନଗର ପରିକ୍ରମା କରିବା ବେଳେ ସମାଲୋଚନା କରିଛି ଜିଲ୍ଲା ବିଜେପି। ଜିଲ୍ଲା ପ୍ରଶାସନ ଏହି ଯୋଜନାରେ କ'ଣ ସବୁ ସୁବିଧା ସାଧାରଣ ଜନତା ପାଇପାରିବେ ସୂଚନା ଦେଇଥିବା ବେଳେ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଯ୍ୟକ୍ରମ ଜରିଆରେ ଲୋକମାନଙ୍କର ସେ ସ୍କିମ୍ ବାବଦରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମର ଗୋଟେ ପ୍ରଚାର ଅଭିଯାନ ଆରମ୍ଭ କରାଯାଇଛି, ଯେଉଁଥିରେ ଆମର ଗୋଟେ ଭେହିକିଲ୍ ପୁରା ଡିଷ୍ଟ୍ରିକ୍ଟରେ ବୁଲିବ ଏବଂ ସମସ୍ତଙ୍କୁ ଜଣେଇବ କି ଏହି ସ୍କିମ୍ ମାଧ୍ୟମରେ କ'ଣ ସବୁ ତା'ର ଫାଇଦା ରହିଛି ଏବଂ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଜରିଆରେ ଯେଉଁ ଆମର 5 ଲକ୍ଷ କଭରେଜ୍ ହେଲା ଫର୍ 7 ଲକ୍ଷ କଭରେଜ୍ ଫର୍ ୱୁମେନ୍ ସେଇଟା ବିଜେପି ଅଭିଯୋଗ କରିଛି ଯେ ଏହା କେବଳ ଏକ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ ଷ୍ଟାଣ୍ଟ, ଜନତାଙ୍କୁ ଧୂଆଁ ବୁଲାଇବା ପାଇଁ ଏ ଯୋଜନା। କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମାରେ ଜନତା କି ଲାଭ ପାଇପାରିବ ତାହା ପ୍ରଚାର କରିଥିଲେ, ତାହାକୁ ଦେଖି ଓଡ଼ିଶା ସରକାର କେବଳ ପ୍ରଚାର କରୁଛନ୍ତି ବୋଲି କହିଥିଲା ବିଜେପି। ପୂର୍ବରୁ ଜିଲ୍ଲା ବିଜେପି ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମାକୁ ରାଜ୍ୟ ସରକାର ଗ୍ରହଣ ନ କରିବା ଦ୍ୱାରା ବିଜେପି ଏହାର ବିରୋଧରେ ବିଭିନ୍ନ ସ୍ଥାନରେ ସାମ୍ବାଦିକ ସମ୍ମିଳନୀ କରିଥିଲା। ଆଜି ଯାଏଁ କାର୍ଡ ଇସ୍ୟୁ ନ ହୋଇଥିବା ବେଳେ ରଥ ବୁଲା ଏମାନେ କ'ଣ ବୋଲି ଯୁକ୍ତି ବାଢ଼ିଛନ୍ତି ବିଜେପି ନେତା ସିଦ୍ଧେଶ୍ୱର ମିଶ୍ର। ଏଇଟା ନବୀନ ସରକାରଙ୍କ ଲୋକମାନଙ୍କୁ ଭୁଆ ବୁଲାଇବା ପାଇଁ ସ୍ୱାସ୍ଥ୍ୟ ବୀମା ଯୋଜନା ପାଇଁ ରଥ ବୁଲାଉଛନ୍ତି, କାହିଁକି ନା କେନ୍ଦ୍ର ସରକାର ଯେଉଁ ଆୟୁଷ୍ମାନ ଯୋଜନା ରଥ ବୁଲାଇଲେ ଲୋକଙ୍କୁ ସଚେତନ କଲେ ତାର କାଉଣ୍ଟର ବାବଦରେ ଏମାନେ କାଢ଼ିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଅଗଷ୍ଟ 15ରୁ ଯେଉଁ ସ୍ୱାସ୍ଥ୍ୟ ବୀମା କାର୍ଡ ଇସ୍ୟୁ ହେଲା ଅଛନ୍ତି ଗଜପତି ଜିଲ୍ଲା ଜଣକୁ ବି ଇସ୍ୟୁ ହେଇନି। ଆମେ ଅଲରେଡି CDMକୁ ପଚାରିଥିଲୁ, ADOଙ୍କୁ ପଚାରିଥିଲୁ, ଯାହା କାହାକୁ ବି କାର୍ ଇସ୍ୟୁ ହେଇନି। ପଚାରିଲେନି କାହାର କେତେ ଇସ୍ୟୁ ହବ, କାର୍ ଇସ୍ୟୁ ନ ହଉ ଲୋକଙ୍କୁ ରଥ ବୁଲା ସେ ଲୋକମାନଙ୍କୁ ଭୁଆ ବୁଲାଉଛନ୍ତି, ସବୁ କାମରେ ଭୁଆ ବୁଲାଉଛନ୍ତି, ଏ ସ୍ୱାସ୍ଥ୍ୟରେ ମଧ୍ୟ ସ୍ୱାସ୍ଥ୍ୟ ବୀମାରେ ମଧ୍ୟ ଭୁଆ ବୁଲାଉଛନ୍ତି, ଏହା ସବୁ ମିଛ କଥା। ଦେଖାଯାଉ କିଏ କି ପ୍ରକାରର ଯୋଜନା କରୁଛନ୍ତି। ଏହି ଯୋଜନା କେବଳ କାଗଜ କଲମରେ ନ ରହୁ ବୋଲି ଆଲୋଚନା କରାଯାଉଛି। AK14 TV ରିପୋର୍ଟିଂ, ପାଳାଙ୍ଗୀ।